ସମସ୍ତଙ୍କୁ ନମସ୍କାର। ଆଗକୁ ଆସିବାକୁ ଯାଉଛି ଆଇବିପିଏସ୍ କ୍ଲର୍କ ଏକ୍ଜାମ୍, ଯେଉଁଟାକି ପ୍ରତିବର୍ଷ ହୁଏ। ଏଥର 2026ରେ ପାଖାପାଖି 10,000 ପଦବୀ କିମ୍ବା ତାଠୁ ଅଧିକା ରହିବାର ସମ୍ଭାବନା ଅଛି। 2025ରେ 15,701 ପଦବୀ ଥିଲା। ସେଇ ହିସାବରେ ଜାଣିପାରୁଥିବ ଅଲ୍ ଇଣ୍ଡିଆ ଲେବୁଲରେ କେତେ ବଡ଼ ପରୀକ୍ଷା। ଆଉ ଏଇଟା ଆମର ରାଜ୍ୟ ହିସାବରେ ଆମର ଏଇଟା କଟଅଫ୍ ବାହାରେ ଆଉ ଏଇଟା ସିଲେକ୍ସନ୍ ହୁଏ। ଯଦି ତୁମେ ଓଡ଼ିଶାରୁ ପ୍ରିପେୟାର କରୁଥାଅ, ଯଦି ବ୍ୟାଙ୍କିଂ ପରୀକ୍ଷା, ତେଣିକି ଏସ୍ବିଆଇ ପିଓ ହଉ, ଆଇବିପିଏସ୍ ପିଓ ହଉ, ଆରବିଆଇ ଏକ୍ଜାମ୍ ହଉ କିମ୍ବା ଯେକୌଣସି ପରୀକ୍ଷା ପାଇଁ ପ୍ରିପେୟାର କରୁଥାଅ, ତାହେଲେ ଆଇବିପିଏସ୍ କ୍ଲର୍କ ପରୀକ୍ଷାଟା ବହୁତ ତୁମ ପାଇଁ ଭଲ ମୌକା। ବହୁତ ବଡ଼ ଗୋଟେ ଭେକେନ୍ସି ଆସେ। ପ୍ରିଲିମିନାରୀ ଏକ୍ଜାମ୍ ହେବ ଅକ୍ଟୋବର 10 ଆଉ ଅକ୍ଟୋବର 11ରେ। ମେନ୍ ଏକ୍ଜାମ୍ ହେବ ଡିସେମ୍ବର 27ରେ। ରେଜିଷ୍ଟ୍ରେସନ୍ 1 ଅଗଷ୍ଟରୁ ଆରମ୍ଭ ହେବ। ଆଜି ହେଉଛି ଜୁଲାଇ 31। ତ ଆଜି ହେଉଛି ସେ ଡେଟ୍, ଯେଉଁଦିନ କି ମୋର ଭିଡ଼ିଓ ଆଜି ବନେଇବାର ଥିଲା, କାରଣ କାଲିଠୁ ନୋଟିଫିକେସନ୍ ବି ଆଜି ଆସିଯାଇପାରେ। ରେଜିଷ୍ଟ୍ରେସନ୍ କାଲିଠୁ ଆରମ୍ଭ ହେଇଯିବ ଯାହା ବି ହେଲେ। ଆଉ 21 ଅଗଷ୍ଟ ମାନେ ତୁମକୁ 20 ଦିନର ସମୟ ମିଳିବ। ତାରି ଭିତରେ ତୁମକୁ ରେଜିଷ୍ଟ୍ରେସନ୍ କରିବାର ଅଛି। ପ୍ରିଲିମ୍ସ ପାଖାପାଖି 10 ଲକ୍ଷରୁ 12 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। ମେନ୍ ଏକ୍ଜାମ୍ରେ ପାଖାପାଖି ଲକ୍ଷେ ପିଲାଙ୍କର ସିଲେକ୍ସନ୍ ହୁଏ ମେନ୍ ଏକ୍ଜାମ୍ ଦେବା ପାଇଁ। ଆଉ ଫାଇନାଲ୍ ସିଲେକ୍ସନ୍ 10ରୁ 12 ହଜାର ପଦବୀ ମିଳିବ। ତ ସେଇ ହିସାବରେ ପ୍ରିପାରେସନ୍ କର। କ୍ୱାଲିଫିକେସନ୍ କିଛି ନାହିଁ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ସେମାନେ ପରୀକ୍ଷାଟା ଦେଇପାରିବେ। ପ୍ରିଲିମ୍ସରେ ପଡ଼ିବ ଇଂଲିଶ, ରିଜନିଂ ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଯେଉଁଥିରେ ସ୍ପିଡ୍ ମ୍ୟାଥ୍ ଆସେ। ପାଖାପାଖି 100ଟା କୋଶ୍ଚିନ୍ ରହିବ ପ୍ରିଲିମିନାରୀ ଏକ୍ଜାମ୍ରେ, ଯେଉଁଥିରୁ ଇଂଲିଶରେ 30ଟା, ରିଜନିଂରେ 35ଟା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 35ଟା। ଆଉ ସବୁକୁ 20 20 ମିନିଟ୍ ମିଳିବ। ସମୁଦାୟ ତୁମକୁ ମିଳିବ 60 ମିନିଟ୍, ମାନେ ଗୋଟାଏ ଘଣ୍ଟାରେ ତୁମକୁ 100ଟା କୋଶ୍ଚିନ୍ କରିବାର ଅଛି ପ୍ରିଲିମିନାରୀ ପାସ୍ କରିବା ପାଇଁ। କୋଶ୍ଚିନ୍ର ଲେବୁଲ୍ ସହଜ ଥାଏ, କିନ୍ତୁ ତୁମକୁ କଷ୍ଟ କରିବାକୁ ପଡ଼ିବ। କ'ଣ ଅଧିକା ମାର୍କ ଆଣିବାର ଅଛି। ପାଖାପାଖି 85, 86 ତୁମକୁ ଟାର୍ଗେଟ୍ କରିକି ଯିବାକୁ ପଡ଼ିବ, କାରଣ ସେଇ ଲେବୁଲ୍ରେ କଟ୍ ଅଫ୍ ଯିବ। କରେକ୍ଟ ଆନ୍ସର୍ କଲେ ଗୋଟେ ମାର୍କ ମିଳିବ, ଆଉ ଯଦି ଗୋଟେ ଭୁଲ କଲ ତାହେଲେ 0.25 ମାର୍କ ନେଗେଟିଭ୍ କଟିଯିବ। ଆଉ ମେନ୍ ଏକ୍ଜାମ୍ ଯଦି ଦେଖିବ, ସମୁଦାୟ 155ଟା କୋଶ୍ଚିନ୍ ଆସିବ ଆଉ 200 ମାର୍କର ପରୀକ୍ଷା, ଯେଉଁଥିରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ବା ମ୍ୟାଥମେଟିକ୍ସରୁ 35ଟା କୋଶ୍ଚିନ୍ 50 ମାର୍କର ପଡ଼ିବ ଆଉ 30 ମିନିଟ୍ ଦିଆଯିବ। ସେମିତି ଇଂଲିଶର 40ଟା କୋଶ୍ଚିନ୍ ପଡ଼ିବ, 40 ମାର୍କ ଆଉ 35 ମିନିଟ୍ ଦିଆଯିବ। ଜିକେ କିମ୍ବା ଫାଇନାନ୍ସିଆଲ ଆୱାରନେସ୍ରୁ 40ଟା କୋଶ୍ଚିନ୍ ଆସିବ, 50 ମାର୍କ ପଡ଼ିବ ଆଉ ତୁମକୁ 20 ମିନିଟ୍ର ସମୟ ଦିଆଯିବ। ରିଜନିଂ ଆଉ କମ୍ପ୍ୟୁଟରକୁ 40 ମିନିଟ୍ ଦିଆଯାଇଛି, ଯେଉଁଥିରୁ 60 ମାର୍କ ଆସିବ ଆଉ ତୁମକୁ 35 ମିନିଟ୍ ମିଳିବ। ସମୁଦାୟ 120 ମିନିଟ୍ ବା 2 ଘଣ୍ଟା ମିଳିବ ଆଉ 200 ମାର୍କର ପରୀକ୍ଷା। ଏଥିରେ 50ରୁ 55% ମାର୍କ ଯିଏ ରଖିଲା, ମାନେ 100ରୁ ଅଇଗା ସମୁଦାୟ 200 ମାର୍କ ଅଛି, 200ରୁ ଯଦି 110 ପାଖାପାଖି କେଉଁ ପିଲା ରଖୁଛି, ତାହେଲେ ସେ ପିଲାର କ୍ଲିଅର ହେଇଯିବାର ଚାନ୍ସ ଅଛି, କାରଣ କଟ୍ ଅଫ୍ଟା ସେଇ ହିସାବରେ ଯାଉଛି। 50%ରୁ ଉର୍ଦ୍ଧ୍ୱ ଯିଏ ରଖିଲା, 200ରୁ 100 ମାର୍କ ରଖିଲା ବି ବଡ଼ କଥା, କାରଣ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସେ। ପ୍ରିଲିମିନାରୀ ଭଳିଆ ଶସ୍ତା କୋଶ୍ଚିନ୍ ଆସିବ ନାହିଁ। ଇଣ୍ଟରଭ୍ୟୁ ନାହିଁ, ଗୋଟେ ଖୁସିର ବିଷୟ। ଯେଉଁମାନେ ପିଓ ବା ତୁମେ କହିପାରିବ ପ୍ରୋବେସନାରୀ ଅଫିସର ବ୍ୟାଙ୍କରେ ପାଉଛନ୍ତି, ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ଅଛି। କିନ୍ତୁ ଯେଉଁ ପିଲା ଆଇବିପିଏସ୍ କ୍ଲର୍କ ଦେବ, କ୍ଲର୍କ ପରେ କ୍ଲର୍କ ଚାକିରି ପାଇଁ ଇଣ୍ଟରଭ୍ୟୁର କିଛି ପ୍ରାବଧାନ ନାହିଁ। ସାଲେରୀ ବେସିକ୍ ପେ ହେଉଛି 24,050। ତା ସାଙ୍ଗରେ ପୁଣି 60% ଡିଏ ଅଛି ଆଉ ମନ୍ଥଲି ଆଲାୱାନ୍ସ ଅଛି। ଆଉ ଯେଉଁ ବ୍ୟାଙ୍କରେ ଚାକିରି କରିବ, ସେଠି କିଛି ସୁବିଧା ଥିବ। ସବୁ ଦେଖିବାକୁ ଗଲେ ପାଖାପାଖି 40,000 ଟଙ୍କା ତୁମର ପର୍ ମନ୍ଥ ଇନକମ୍ ହେବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ ସ୍ପିଡ୍ ମ୍ୟାଥ୍, ଡିଆଇ, ଆରିଥମେଟିକ୍ ଏଗୁଡ଼ାକ ପଢ଼ିକି ଯିବ। ରିଜନିଂରୁ puzzle, sitting arrangement, syllogism, direction test, data sufficiency ଆଉ ମିସଲାନିୟସ୍ କିଛି ଚାପ୍ଟର ରହିଛି, ଦେଖିବାକୁ ପଡ଼ିବ। ଇଂଲିଶ ପାଇଁ ଆରସି, ଆରସି ମାନେ ରିଡ଼ିଂ କମ୍ପ୍ରିହେନ୍ସନ୍, ଭୋକାବ ମାନେ ଭୋକାବୁଲାରୀ, ଗ୍ରାମାର, ଏରର କରେକ୍ସନ୍ ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଇତ୍ୟାଦି ଆସିବ। ତମେ ଗୋଟେ ଜିନିଷ ତମକୁ କହିବି, ଦୁଃଖ ଲାଗିପାରେ, କିନ୍ତୁ ଆମର ୱେଷ୍ଟବେଙ୍ଗଲ ହେଇଗଲା, ଓଡ଼ିଶା ହେଇଗଲା, ଏସବୁ ଜାଗାରେ କଟ୍ ଅଫ୍ ଟିକେ ହାଇ ଯାଏ। ତ ପ୍ରିପାରେସନ୍ କରିବ ସେଇ ହିସାବରେ, କମ୍ପିଟିସନ୍ ହାଇ ଯିବ। ପ୍ରିଲିମ୍ସ ଏକ୍ଜାମ୍ କେବଳ ତୁମର ସ୍ପିଡ଼ ମାଗେ, ସ୍ପିଡ଼ରେ କୋଶ୍ଚିନ୍ ସଲ୍ଭ କରିବ। ତା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି କନସେପ୍ଟ, ଗୋଟେ ହେଉଛି କାଲକୁଲେସନ୍, ଗୋଟେ ହେଉଛି ପ୍ରାକ୍ଟିସ୍। କନସେପ୍ଟ ଜାଣିଥିବ ଆଉ କାଲକୁଲେସନ୍ କରିପାରୁଥିବ ଆଉ ଲଗାତାର ସେ କୋଶ୍ଚିନ୍ ଯିଏ ପ୍ରାକ୍ଟିସ୍ କରିଥିବ, ସିଏ ହିଁ ପରୀକ୍ଷାରେ ଲେଖିପାରିବ, ସମସ୍ତେ କରିପାରିବେ ନାହିଁ। ତ ଭ୍ୟାକେନ୍ସି ପାଖାପାଖି 10,000 ଆସିବ, ମାନେ ବହୁତ ବଡ଼ ଚାକିରି। ପ୍ରିପାରେସନ୍ ସେଇ ହିସାବରେ କର। Thank you very much. ତମ ସାଙ୍ଗରେ ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ଇଏ ଗୋଟେ ବହୁତ ବଡ଼ ପରୀକ୍ଷା ଆଉ କାଲିଠୁ ନୋଟିଫିକେସନ୍ ଭରିବା ଆରମ୍ଭ। Thank you very much.